ଭିକାରୀ ଓ ରାଜା। ଏକ ସମୟର କଥା। ଜଣେ ଅତ୍ୟନ୍ତ ଦୟାଳୁ ରାଜା ଥିଲେ। ସେ ସବୁବେଳେ ତାଙ୍କ ପ୍ରଜାଙ୍କ ସେବା ଓ ଭଲ ପାଇବା ନିମନ୍ତେ ପରିଚିତ ଥିଲେ। କିନ୍ତୁ ଗୋଟିଏ ଦିନ ରାଜା ରାସ୍ତାରେ ଚାଲୁଥିଲା ବେଳେ ଏକ ଭିକାରୀକୁ ଦେଖିଲେ। ଭିକାରୀ, ମହାରାଜ, ଦୟାକରି ମୋତେ କିଛି ଖାଇବା ପାଇଁ ଦିଅନ୍ତୁ। ମୁଁ 3 ଦିନ ହେଲା କିଛି ଖାଇନାହିଁ। ରାଜା ହସିଲେ ଏବଂ କହିଲେ, ତୁମେ ମୋ ରାଜଦ୍ୱାରକୁ ଆସ, ମୁଁ ତୁମକୁ ସେଠାରେ ସାହାଯ୍ୟ କରିବି। ଭିକାରୀ ଖୁସିହେଲା। ପରଦିନ ସକାଳେ ରାଜାଙ୍କ ଦ୍ୱାରକୁ ଗଲେ। ସେଠାରେ ରାଜା ଥିଲେ ଏବଂ ଭିକାରୀକୁ ଦେଖି ରାଜା ବହୁତ ଖୁସି ହୋଇଗଲେ। ଏବଂ ସେହି ସମୟରେ ରାଜା ତାଙ୍କୁ ଗୋଟିଏ ଛୋଟ ପରୀକ୍ଷା ଦେଲେ। ରାଜା, ତୁମେ ମୋ ହାତରେ ଏହି ଖାଲି ମାଟିର ପାତ୍ରଟି ନିଅ ଏବଂ ମୋର ସୁନା ଓ ଧାନ ଗୋଦାମକୁ ଧରି ଯିବ ଏବଂ ଗୋଦାମର ମାଟି ପାତ୍ରରେ ତୁମ ଇଚ୍ଛାରେ ଭରି ଆଣିବ। ସୁନା ଓ ଧାନ ଯେତେବେଳେ ଏହା ପୁରା କରି ଆଣିବ, ମୁଁ ତୁମକୁ ସେତିକି ସୁନା ଓ ଧାନ ଦେବି। ଭିକାରୀ, ଏହା ତ ବହୁତ ସହଜ ମହାରାଜ, ଧନ୍ୟବାଦ କହି ସେହି ମାଟି ପାତ୍ରକୁ ନେଇ ରାଜାଙ୍କ ଗୋଦାମକୁ ଯାଇ ସୁନା ଓ ଧାନ ଭରିବା ଆରମ୍ଭ କଲା। କିନ୍ତୁ ଅଜବ କଥା, ପାତ୍ରଟି କେବେ ଭରିଲା ନାହିଁ। ଭିକାରୀଟି ଯେତେ ଭରିଲା ସେତେ ଖାଲି ହୋଇଯାଉଥିଲା। ରାଜା ଏହା ଦେଖି ଚିନ୍ତାରେ ପଡ଼ିଗଲେ। ଏହି ମାଟି ପାତ୍ରଟି ମୋ ରାଜାଙ୍କ ସମ୍ପଦ ମଧ୍ୟ ଖାଲି କରିଦେଉଛି। ଏହା ରହସ୍ୟ କ'ଣ? ଏବଂ ସେ ଭିକାରୀକୁ ଡାକିଲେ। ଏ ଭିକାରୀ, ଏହି ପାତ୍ରଟି ତୁମ କେଉଁଠାରୁ ଆଣିଲ? ଭିକାରୀ ଲଜ୍ଜିତରେ କହିଲେ, ମହାରାଜ, ଏହା ମୋ ହୃଦୟର ପାତ୍ର, ମୋ ଇଚ୍ଛା, ମୋ ଲୋଭ, ମୋ ଅସନ୍ତୋଷ ଏହି ପାତ୍ରକୁ କେବେ ଭରି ପାରିବ ନାହିଁ। ରାଜା ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶାନ୍ତ ସ୍ୱରରେ କହିଲେ, ତୁମେ ମୋତେ ଆଜି ସେହି ଜ୍ଞାନ ଶିଖାଇଲ ଯାହା ମୋ ଜୀବନରେ ଭୁଲି ଯାଇଥିଲି। ଯେତେବେଳେ ଲୋଭ ବଢ଼େ, ସମ୍ପଦ ଥିଲେ ମଧ୍ୟ ମନ ଖାଲି ହୋଇଯାଏ। ରାଜା ସେହିଦିନଠାରୁ ଜୀବନର ଅସନ୍ତୋଷ ଦୟାର ଜ୍ଞାନ ଶିଖିଲେ ଏବଂ ସେ ଭିକାରୀଙ୍କୁ ନିଜ ରାଜା ସଭାରେ ଅଂଶ କରିଲେ। ଲୋଭ ହେଉଛି ଏକ ଏମିତି ପାତ୍ର ଯାହାକୁ କେବେ ଭରି ପାରିବ ନାହିଁ। ଏହି କାହାଣୀରୁ ଆମେ ଶିଖିବାକୁ ମିଳିଲା ଯେ ସତ୍ୟ ସମ୍ପଦ ହେଉଛି ସନ୍ତୋଷ ଓ ମନର ଶାନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।